ଲାଗୁଛି? ପାଣି ପୁରା ମିଠା। फ्रेंड्स देखंतु एठी समुद्र कूल रे समस्ते मजा करू। पहुँची गलु सी बीच पाखे, आसतु बुलवा टी सी बीच, आसतु सी बीच पाखे मुझे सी बीच पाखरे अछंती पर्यटक माने। भाई केमदी लागुची? बढ़िया लागुची। समुद्र कुला कहिया कछ देखंतु, वर्तमान पूजा मैडम समुद्र पाख को जाउछंती। देखा जाउ समुद्र लहरी फ्रेंड्स, वर्तमान आम सी बीच रो मजा नौ श्रीधर भाई एवं मु। वर्तमान सी बीच रे समस्ते पर्यटक मैंने बुलूं आपखिपे स्क्रीन रे, बहुत मजा लगुच। फ्रेंड्स सतरे समुद्र कूल ठिया होगापर मानने मनरे गोटे चिंताधारा ही बदली जाऊँ ना कौन सतरे मनर चिंताधारा बदली जाऊँ, बहुत भल लगुच। बहुत बड़ लहटी आसला देखते फ्रेंड्स। समस्त एंजॉय कर देखते ये बहुत मस्ती कर। केमती लगुच? पानी पूरा मीठा। समुद्र पानी पूरा मीठा पूरा मीठा चाखिले चाखिले।
ସେଥିରେ କୋଉ କୋଉ ଜାଗା ସମୁଦ୍ର ସି ବିଚ୍ ବୁଲୁଛନ୍ତି? ଦୀଘା, ଆଉ ପୁରୀ, କୋଣାର୍କ। କୋଣାର୍କ ନା ଚନ୍ଦ୍ରଭାଗା? ସେଇ ଚନ୍ଦ୍ରଭାଗା ଆଉ ମୁହାଣ ଫୁହାଣ ଆମେ ସବୁ ବୁଲୁ ଆଉ। ପଶାପଳ ମୁହାଣ ହଉ, ପାରାଦ୍ୱୀପ ହଉ, ପାରାଦ୍ୱୀପ ଧାମରା ହଉ, ଏଇଟା ତ ଆମର କ୍ୟାମ୍ପ ପଡ଼େ ଆଉ। କ୍ୟାମ୍ପ ପଡ଼େ ଆମେ ଯାଉ। ଦେଖନ୍ତୁ ସମୁଦ୍ରକୂଳର ମଜା ନେଉଛନ୍ତି ଏଠି ପର୍ଯ୍ୟଟକମାନେ। ଅଟୋରେ ବସିବ କି? ଅଟୋରେ ହଁ, ଭୟ ଲାଗୁଛି କାହିଁକି? ପୂଜା ମ୍ୟାଡ଼ାମ ଅଟୋରେ ବସିବା ପାଇଁ ଭୟ କରୁଛନ୍ତି। ଦେଖନ୍ତୁ ସମୁଦ୍ର କୂଳରେ ପୂଜା ମ୍ୟାଡ଼ାମଙ୍କ ସହ ଦେଖନ୍ତୁ ଶ୍ରୀଧର ଭାଇ, ମୁଁ ପୂଜା ମ୍ୟାଡ଼ାମ ଟିକେ ବୁଲୁଛୁ ସମୁଦ୍ର କୂଳ। ଆଉ ଆଇସକ୍ରିମ ବି ଖାଇବୁ, ବର୍ତ୍ତମାନ ଗୁପଚୁପ ବି ଖାଇଲୁ, ଆଇସକ୍ରିମ ଖାଇବୁ। ତାପରେ ରୁମ୍ରେ ଅଛି, ରୁମ୍ରେ ଚାଉମିନ ଥୁଆ ହେଇଛି, ବେସନ ଥୁଆ ହେଇଛି, ପିଆଜ ଥୁଆ ହେଇଛି, ଗଲେ କିଣା ହେଇକି ଥୁଆ ହେଇକି ଆସିଛି, ଗଲେ ପକୁଡ଼ି ହବ, ଚାଉମିନ ହବ, ଆଜି ଜଗାର ଡୋରି ଲାଗିବ, ପଳେଇ ଆସିବି ବୁଲିବା ପାଇଁ। ମୁନାରୂପା କହିଥିଲେ ଆସିବେ ବୋଲି, କିନ୍ତୁ ଭୁବନେଶ୍ୱର ପଳେଇଛି ନା। ମୁନାରୂପା ତାଙ୍କର କୌଣସି ବ୍ୟସ୍ତ ଭିତରେ ଆସିପାରୁନାହାନ୍ତି। ଦେଖାଯାଉ ଭବିଷ୍ୟତରେ ପୁଣି ଜଗନ୍ନାଥ ଧାମକୁ ପୁଣି ଥରେ କେବେ ଆସୁଛୁ, କାଳିଆ ତା ଡୋରି ଲଗେଇ କେବେ ଆମକୁ ଟାଣି ଜଗନ୍ନାଥ। ଏପର୍ଯ୍ୟନ୍ତ ଆମେ ଏମିତି ଆପଣମାନଙ୍କୁ ଭଲ ପାଇବା ଦେଇ ଚାଲିବୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ଗୋଟେ ଛୋଟିଆ ଉପାୟ କରିବୁ। ଆପଣମାନେ ଆମକୁ ସ୍ନେହ ଶ୍ରଦ୍ଧା କରନ୍ତୁ, ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ବହୁମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେମିତି ଚ୍ୟାନେଲଟି ଟିକେ ଗ୍ରୋ କରିବ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ।